ବାତ୍ୟା ୟାସ ଯୋଗୁଁ କେତେ ହୋଇଛି କ୍ଷତି କ୍ଷୟକ୍ଷତି ଆକଳନ ପାଇଁ ବାଲେଶ୍ୱର ଓ ଭଦ୍ରକ ଗସ୍ତରେ କେନ୍ଦ୍ରୀୟ ଟିମ୍ ବାଲେଶ୍ୱରରେ ସର୍କିଟ୍ ହାଉସ୍ରେ ସମୀକ୍ଷା ପରେ ବାତ୍ୟା ଅଞ୍ଚଳ ପରିଦର୍ଶନ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୋନା ଚିକିତ୍ସା ପାଇଁ ନୂଆ ନିୟମ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ ଔଷଧ ତାଲିକାରୁ କ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଜିଙ୍କ ଓ ମଲ୍ଟିଭିଟାମିନ୍ ବାଦ ତଳମୁହା କରୋନା ଗ୍ରାଫ ଦେଶରେ ଦିନକରେ 1,636 ନୂଆ ଆକ୍ରାନ୍ତ ରାଜ୍ୟରେ 6,118 ପଜିଟିଭ କଟକରୁ ସର୍ବାଧିକ 640 ଆକ୍ରାନ୍ତ ଗଲା ଓ 41 ଜୀବନ ମୃତ୍ୟୁ ସଂଖ୍ୟା 3,005 ପ୍ରାୟ ଦେଢ଼ ମାସ ପରେ ଆଜିଠୁ ଦିଲ୍ଲୀରେ ଆରମ୍ଭ ଅନଲକ ତିନି ସପ୍ତାହ ପରେ ମେଟ୍ରୋ ସେବା ଆରମ୍ଭ କେବଳ 50% ଯାତ୍ରୀ ମେଟ୍ରୋରେ ବସିପାରିବେ ମଲ୍ ଜିମ୍ ସୁଇମିଂ ପୁଲ୍ ସିନେମା ହଲ୍ ମନୋରଞ୍ଜନ ପାର୍କ ବନ୍ଦ କେନ୍ଦୁଝର ବଲାଣି ଅଞ୍ଚଳରେ ଜଘନ୍ୟ କାଣ୍ଟ ଶାଳୀକୁ କୁରାଡ଼ିରେ ହାଣି ହତ୍ୟା ପରେ 200 ଫୁଟ ଖାଲକୁ ଫିଙ୍ଗିଦେଲା ଶ୍ୱଶୁର ହାତ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଫେରାର ମୃତଦେହ ଖୋଜିଛି ପୋଲିସ